ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ଆମ୍ଭେମାନେ ଯେତେବେଳେ ନୂଆ ଘରଟିଏ ତିଆରି କରୁଛନ୍ତି, ଯେଉଁଦିନ ଆମେ ଭୂମି ପୂଜା କରୁଛନ୍ତି, ସେଦିନ ଆମେ ଯେଉଁ ଘରର ସୂତା କରିବା, ସେ ସୂତାଟି କେତେ ବନ୍ଧରେ ବା କେଉଁ ବନ୍ଧରେ ଆମର ସୁଝିବ, ସେଇ ବନ୍ଧକୁ ନେଇକି ଆମେ କରୁଛନ୍ତି। ତେବେ ସେ ଯେଉଁ ବନ୍ଧ ଆମେ କରୁଛନ୍ତି, ସେ ଘରର ବନ୍ଧ, ଯେଉଁ ଗୃହର ବନ୍ଧ କରିବା ପାଇଁ ଯେଉଁ ଆମର ଏପିସୋଡ଼ ଚାଲିଛି, ସେ ଏପିସୋଡ଼ର ଆମର ହେଉଛି ଷଷ୍ଠ ଏପିସୋଡ଼ ହେଉଛି ଆମର ଯେ ଗୃହର ନାଗ ଓ ନାଗପତ୍ନୀ। ଅର୍ଥାତ୍ ଗୃହର ବନ୍ଧ ବାହାର କରିସାରିଲା ପରେ ଆମର ଯେଉଁ ଷଷ୍ଠ ସୋପାନରେ ଯେଉଁ ଆମେ ବାହାର କରିବା ଗୃହର ନାଗ ଓ ନାଗପତ୍ନୀ, ସେଇ ଗୃହ ଓ ନାଗ ନାଗପତ୍ନୀ ଉପରେ ଆଜି ଆମର ଏଇ ଏପିସୋଡ଼। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାସ୍ତୁଶାସ୍ତ୍ର ଜନିତ ଭିଡ଼ିଓ ଓ ଜ୍ୟୋତିଷଶାସ୍ତ୍ର ଜନିତ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ଆମର ନୂତନ ଗୃହର ନାଗ ଓ ନାଗପତ୍ନୀ କ'ଣ ବାହାର କରିବା ବା କିପରି ବା କେଉଁ ଉପାୟରେ ଆମେ ବାହାର କରିବା, କେଉଁ ଗାଣିତିକ ସୂତ୍ର ଦ୍ୱାରା ଆମେ ତାହାକୁ ବାହାର କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଏଥିରୁ ଜାଣିବା ଯେ ଆମର କେଉଁ ନାଗ ଶୁଭ, କେଉଁ ନାଗ ଅଶୁଭ। ଆମେ ଜାଣିଛନ୍ତି ଯେ ନାଗ ହେଉଛନ୍ତି ଅଷ୍ଟନାଗ। କ'ଣ କ'ଣ ନା ଅନନ୍ତ ନାଗ, ବାସୁକୀ ନାଗ, ତକ୍ଷକ ନାଗ, କର୍କଟକ ନାଗ, ଶଙ୍ଖ ନାଗ, କୁଳିକ ନାଗ, ପଦ୍ମନାଗ ଆଉ ମହାପଦ୍ମ ନାଗ। ତେଣୁ ଆମର ଏଇ ଯେଉଁ ଅଷ୍ଟନାଗ ଅଛି, ଏଇ ଅଷ୍ଟନାଗ ଭିତରେ କେଉଁ ନାଗ ଆମ ଶୁଭ ବା ଆମ ଘର ପାଇଁ ଶୁଭ? ଆମେ ଗୃହ ଯେଉଁ ଗୃହ କରୁଛନ୍ତି, ତାର ତ ନିଶ୍ଚିତ ନାଗ ବାହାରିବ। ତେଣୁ ସେ କେଉଁ ନାଗ ବାହାରିବ ଏବଂ ଆମେ ନାଗ ଯେଉଁ ନାଗ ବାହାରିବ, ସେ ନାଗପତ୍ନୀ ଆମେ ମଧ୍ୟ ଜାଣିପାରିବା ଯେ ଆମର ନାଗପତ୍ନୀ କିଏ କିଏ। ତେବେ ଆମ ଯେଉଁ ଅଷ୍ଟ ନାଗପତ୍ନୀ ରହିଲେ କିଏ କିଏ ନା ପତ୍ନୀ, ଆମର ନାଗ ଯେଉଁ ଅନନ୍ତ ନାଗଙ୍କର ପତ୍ନୀ ହେଉଛନ୍ତି ପଦ୍ମା, ବାସୁକୀ ନାଗଙ୍କର ପତ୍ନୀ ହେଉଛନ୍ତି ଉତ୍ପଳା, ତକ୍ଷକ ନାଗଙ୍କର ପତ୍ନୀ ହେଉଛନ୍ତି ସୁମେଧା, କର୍କଟକ ନାଗଙ୍କ ପତ୍ନୀ ହେଉଛନ୍ତି ସୁପଥା, ଶଙ୍ଖ ନାଗର ପତ୍ନୀ ହେଉଛନ୍ତି ଦଧିପ୍ରିୟା, କୁଳିକ ନାଗର ନାଗପତ୍ନୀ ହେଉଛନ୍ତି ଶ୍ଵେତମୁଖୀ ନାଗପତ୍ନୀ ବା ପଦ୍ମନାଗର ହେଉଛନ୍ତି ସୁନେତ୍ରା ଏବଂ ମହାପଦ୍ମ ନାଗର ହେଉଛନ୍ତି ସୁଗନ୍ଧିନୀ। ତେଣୁ ଆମର ଏଇ ଯେଉଁ ଅଷ୍ଟ ନାଗ ବା ଅଷ୍ଟ ନାଗପତ୍ନୀ ରହିଲେ, ତାହାକୁ ଆମେ କିପରି ନିରୂପଣ କରିବା, ଚାଲନ୍ତୁ ଆମେ ସେ ସୂତ୍ରଟି ଜାଣିବା। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଯେ ଘରର ପ୍ରଥମେ ଆମେ ପାଇଛନ୍ତି ଗୃହର ମୂଳପିଣ୍ଡ ଆଉ ଗୃହର ନକ୍ଷତ୍ର। ପୂର୍ବରୁ ଆମେ ଜାଣିଛନ୍ତି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ଏପିସୋଡ଼ ଦେଖିନେବେ। ତେଣୁ ଗୃହର ମୂଳପିଣ୍ଡ ଗୁଣନ ଗୃହର ନକ୍ଷତ୍ର। ଆପଣ ଗୃହର ମୂଳପିଣ୍ଡ ଯେତିକି ଥିବ, ତା ଦେହରେ ଗୃହର ନକ୍ଷତ୍ର ଆପଣ ଯାହା ବାହାରିଥିବ ତାକୁ ଗୁଣିବେ, ଯାହା ତା'ର ଗୁଣଫଳ ବାହାରିବ ସେଇ ଗୁଣଫଳ ଦେହରେ ଆପଣ 8 ହରିବେ। ଏଠି ଯେଉଁ 8 ହରିବେ, ଏ 8ର ଅର୍ଥ 8ଟି ବନ୍ଧ ନୁହେଁ। ଏଠି ଆପଣ ଯେଉଁ 8 ହରିବେ, ଏ 8 ଅର୍ଥ ହେଉଛି ଅଷ୍ଟନାଗ। ତେଣୁ ଯେଉଁ ଆପଣ 8 ହରି ସାରିଲା ପରେ ଯେଉଁ ଭାଗ ଶେଷଟି ରହିବ, ସେ ହେଉଛି ନାଗ। ଭାଗଫଳ ନୁହେଁ। ସବୁବେଳେ କହିଛି ଯେ ଆମର ଏଇ ବାସ୍ତୁଶାସ୍ତ୍ରରେ ସବୁବେଳେ ଭାଗଶେଷକୁ ହିସାବରେ ନିଆଯାଏ ଏବଂ ତା ଶୁଭ ହୋଇଥାଏ। ତେଣୁ ତାର ଭାଗଶେଷ ଯେଉଁ ରହିବ, ସେ ଭାଗଶେଷ ହେଉଛି ଆମର ନାଗ। ତେଣୁ ଆମର ନାଗ ଯେଉଁ, ତାହେଲେ କ'ଣ ଦେଖିବା? ଯଦି ଭାଗଶେଷ 1 ରହିଲା, ତାହେଲେ ଅନନ୍ତ ନାଗ। ଭାଗଶେଷ 2 ରହିଲେ ବାସୁକୀ ନାଗ। ଭାଗଶେଷ 3 ରହିଲେ ତକ୍ଷକ ନାଗ। ଭାଗଶେଷ 4 ରହିଲେ କର୍କଟକ ନାଗ। ଭାଗଶେଷ 5 ରହିଲେ ଶଙ୍ଖ ନାଗ। ଭାଗଶେଷ 6 ରହିଲେ କୁଳିକ ନାଗ। ଭାଗଶେଷ 7 ରହିଲେ ପଦ୍ମନାଗ। ଆଉ ଭାଗଶେଷ 8 ରହିଲେ ବା 0 ରହିଲେ ବା 0 ରହିଲେ, ସେଟା ହେଉଛି ମହାପଦ୍ମନାଗ ବା ମହାପଦ୍ମନାଗ। ତେବେ ଏବେ ଆମେ ଜାଣିବା ଯେ ଆମେ ତ ପୂର୍ବରୁ ଜାଣିଲେ, ଏବେ ଟିକେ ଆଗରୁ ମୁଁ କହିଥିଲି ଯେ ପ୍ରତ୍ୟେକ ନାଗଙ୍କର ନାଗପତ୍ନୀ ଅଛି। ତେଣୁ ନାଗପତ୍ନୀ ବି ଆପଣ ଜାଣିଲେ, ନାଗ ମଧ୍ୟ ଆପଣ ଜାଣିଲେ। ଏବେ ଆପଣଙ୍କର ହିସାବରେ ଦେଖିବେ ଯେ କେଉଁ ନମ୍ବର ଆପଣଙ୍କର ବାହାରୁଛି ବା କେଉଁ ସଂଖ୍ୟା ବାହାରୁଛି, ସେଇ ସଂଖ୍ୟା ଅନୁସାରେ ସେଇ ନାଗ ଆପଣ ଗୃହର ପାଇଲେ। ତେବେ ନାଗର କେଉଁ ନାଗ ଆମେ ଏଠି ଜାଣିବା ଯେ ଶୁଭ ଆଉ କେଉଁ ନାଗ ଆମେ ଜାଣିବା ଅଶୁଭ? ତେଣୁ ଆମେ 1 ରହୁଛି ଅନନ୍ତ ନାଗ, 2 ରହୁଛି ବାସୁକୀ ନାଗ, 5 ରହୁଛି କିଏ ନା ଶଙ୍ଖ ନାଗ, 7 ରହୁଛି ପଦ୍ମନାଗ ଆଉ 8 ହେଉଛି ମହାପଦ୍ମନାଗ। ଯଦି ଏଇ 5ଟି ସଂଖ୍ୟା ଆପଣଙ୍କର ବାହାରିଲା, ତାହେଲେ ଆପଣଙ୍କର ସେ ନାଗ ଓ ନାଗପତ୍ନୀ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଶୁଭ ବାହାରିବ। ତେଣୁ ଯଦି ଆପଣଙ୍କର ବାହାରିଲା ତକ୍ଷକ ନାଗ, ତାହେଲେ ସେଟା ଅଶୁଭ। ଯଦି ଆପଣଙ୍କର ବାହାରିଲା କ'ଣ ନା କର୍କଟକ ନାଗ, ସେଟା ଅଶୁଭ। ଯଦି ଆପଣଙ୍କର ବାହାରିଲା କୁଳିକ ନାଗ, ସେଟା ଅଶୁଭ। ତେଣୁ 8ଟି ନାଗ ଭିତରେ ଆପଣଙ୍କର 5ଟି ନାଗ ହେଉଛନ୍ତି ଶୁଭ, ଆଉ କେତୋଟି ନା ଆଉ 3ଟି ନାଗ ହେଉଛନ୍ତି ଆପଣଙ୍କର ଅଶୁଭ। ତେଣୁ ଆପଣ ଏବେ ଜାଣିପାରିଲେ ଯେ କେଉଁ ନାଗ କିପରି ବାହାରିବ ଏବଂ ନାଗପତ୍ନୀ ତା ଦ୍ୱାରା କିପରି ବାହାରିବ ଏବଂ ନାଗପତ୍ନୀ ମଧ୍ୟରେ କିଏ ଅଶୁଭ ଆଉ କିଏ ଶୁଭ। ତେଣୁ ଆପଣ ଯେତେବେଳେ ଘରଟି କରିବେ, ଯେଉଁ ବାସ୍ତୁବିଧି ଡାକିଥିବେ, ସେ ନାଗ ନାଗପତ୍ନୀ ବାହାର କରିବେ ଏବଂ ଏହିପରି ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଘର ପାଇଁ କେଉଁ ନାଗ ଶୁଭ। ତେବେ ଦର୍ଶକ ବନ୍ଧୁ, ରହୁଛି, ଏହା ହିଁ ଥିଲା ଆଜିର ଏଇ ଏପିସୋଡ଼ ବା ଶିଳ୍ପଶାସ୍ତ୍ରର ଆଜି ଗୃହର ନାଗ ଓ ନାଗପତ୍ନୀ ଜାଣିବାର ଉପାୟ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।